जय जगन्नाथ दर्शक बंधु जगतन्नाथ जगन्नाथ आपणकर मंगल करंतु। गत अध्याय रे हमें 2021 मसीहा रो भविष्य विषय रे किछि जानिथिले। आज ए विषय रे आउ किछि अधिक जानिबा। स्वास्थ्य विषय रे कहियाकु गले जो माने 1961 मसीहा, 1973 मसीहा, 1985 मसीहा, 1997 मसीहा, 2009 मसीहा रे जन्म होइछन्ति ସେମାନେ ଟିକେ ଏହି ବର୍ଷ ସତର୍କ ରହିବା ଉଚିତ। କାହିଁକି ନା ତାଙ୍କ ସ୍ୱାସ୍ଥ୍ୟହାନି ଘଟିବା ସମ୍ଭାବନା ଅଛି, ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଅଛି, ତା ଛଡ଼ା ଅପମାନ ପାଇବାର ମଧ୍ୟ ଯୋଗ ରହୁଛି। ତେଣୁ ସାବଧାନ ରହିବା ବିଧେୟ। ଯେଉଁମାନେ 1967 ମସିହା, 1979 ମସିହା, 1991 ମସିହା, 2003 ମସିହା ଏବଂ 2015 ମସିହାରେ ଜନ୍ମ ହୋଇଛନ୍ତି ସେମାନେ ଆଉ ଟିକେ ଅଧିକ ସତର୍କ ରହିବା ଉଚିତ। ତାର କାରଣ ହେଉଛି ଏହିସବୁ ମସିହା ଗୁଡ଼ାକର ଜନ୍ମ ହୋଇଥିବା ବ୍ୟକ୍ତିମାନେ 2021 ମସିହାରେ ଯେଉଁ ତତ୍ଵ ରହୁଛି ତା ସାଙ୍ଗରେ ତାଙ୍କର କ୍ଲାସ୍ ବା ସଂଘର୍ଷ ହେବାର ସମ୍ଭାବନା ରହୁଛି। ତେଣୁ ଚାକିରିରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେବ, ବ୍ୟବସାୟିକ କ୍ଷେତ୍ରରେ ଅର୍ଥହାନି ହେବାର ସମ୍ଭାବନା ଅଛି, ଲୋକମାନେ ଠକି ଦେବାର ସମ୍ଭାବନା ଅଛି, ରାସ୍ତା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ପାହାଡ଼ ଚଢ଼ାରୁ କ୍ଷାନ୍ତ ହେବା ଉଚିତ ଏବଂ ରାସ୍ତାରେ ଗଲାବେଳେ ସତର୍କ ରହିବା ଉଚିତ, ଗୋଡ଼ ଖସିକି ଆଘାତ ପାଇବାର ସମ୍ଭାବନା ଅଛି। ତା ଛଡ଼ା ଚାକିରିରେ ପରିବର୍ତ୍ତନ ଘଟିବା, ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରିରେ ଯୋଗ ଦେବା, ଯେଉଁମାନେ ଘର ଭଡ଼ା ନେଇଛନ୍ତି ସେମାନେ ଘର ପରିବର୍ତ୍ତନ କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଟିକେ ସାବଧାନ ରହିବା ଉଚିତ। 2021 ମସିହାର ଋଣାତ୍ମକ ଆକାଶ ତତ୍ଵ ହେଉଛି ଆମର ରେସ୍ପାଇରେଟରୀ ଅର୍ଗାନ, ଯାହାକୁ ଆମେ କହନ୍ତି ଫୁସ୍ଫୁସ୍ ସମ୍ବନ୍ଧୀୟ, ଆମର ନାସିକା, ଆମର ଚର୍ମ, ଆମର ଦାନ୍ତ। 2021 ମସିହାରେ ଋଣାତ୍ମକ ଆକାଶ ତତ୍ଵ ଦୁର୍ବଳ ଥିବାରୁ ଏହି ସମ୍ବନ୍ଧୀୟ ରୋଗ ଏବଂ ଥଣ୍ଡା ରୋଗ ଏବଂ ଫ୍ଲୁ ରୋଗ, ଏସବୁ ଆଜମା ରୋଗ, ଏସବୁ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେଣୁ ଏହିସବୁ ମସିହାରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଟିକେ ସତର୍କ ରହିବା ବିଧେୟ। 2021 ମସିହାରେ ଋଣାତ୍ମକ ପୃଥିବୀ ତତ୍ଵ ଦୁର୍ବଳ ଥିବାରୁ ପୃଥିବୀ ତତ୍ଵ ସମ୍ବନ୍ଧୀୟ ରୋଗ ଯଥା ପେଟ ରୋଗ, ହଜମ ପ୍ରକ୍ରିୟାରେ ବାଧା ଉତ୍ପନ୍ନ ହେବା, ପାନକ୍ରିଆସ ଦୁର୍ବଳ ହୋଇପଡ଼ିବାରୁ ଇନ୍ସୁଲିନ୍ କ୍ଷରଣ କମିଯିବାରୁ ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଛି, ତା ସହିତ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଟିକେ ସାବଧାନ ହେବାକୁ ପଡ଼ିବ। ଅଗ୍ନି ତତ୍ତ୍ଵ ଆମର ହୃଦୟ, ଆମର ମସ୍ତିଷ୍କ, ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ବୁଝାଏ। 2021 ମସିହାରେ ଅଗ୍ନି ତତ୍ତ୍ଵ ଅତ୍ୟନ୍ତ ଦୁର୍ବଳ ଥିବାରୁ ହାର୍ଟ ସମସ୍ୟା, ଆମର ମସ୍ତିଷ୍କ ସମସ୍ୟା, ରକ୍ତ ସଞ୍ଚାଳନରେ ବାଧା, ଛାତି ଜଳାପୋଡ଼ା କରିବା, ଏସବୁ ହେବାର ସମ୍ଭାବନା ରହୁଛି। ତତ୍ତ୍ଵ ଅଧିକ ହେଲେ ମଧ୍ୟ ଅସନ୍ତୁଳିତ ହୋଇପଡ଼େ, କମ୍ ହେଲେ ମଧ୍ୟ ଅସନ୍ତୁଳିତ ହୋଇପଡ଼େ। ଯେମିତି ଅଧିକ ଜଳ ହେଲେ ବନ୍ୟା ହୁଏ, ଅଧିକ ଖରା ହେଲେ ଆମକୁ ଅତ୍ୟଧିକ ଉତ୍ତପ୍ତ ଲାଗେ, ଅଧିକ ଥଣ୍ଡା ହେଲେ ମଧ୍ୟ ଆମେ ଶୋଇପାରନ୍ତି ନାହିଁ, ସେଭଳିଆ ପ୍ରତ୍ୟେକ ତତ୍ତ୍ଵ ଅଧିକ ହେଲେ ଅସନ୍ତୁଳିତ ହୋଇପଡ଼େ, କମ୍ ହେଲେ ମଧ୍ୟ ଅସନ୍ତୁଳିତ ହୋଇପଡ଼େ। 2021 ମସିହାରେ ଜଳ ତତ୍ତ୍ଵର ପରିମାଣ ଅଧିକ ଥିବାରୁ ଜଳ ତତ୍ତ୍ଵ ଆମ ଶରୀରର ୟୁରିନାରୀ ବା ମୂତ୍ରାଶୟ ଜନିତ, କିଡ଼ନୀ ବା ବୃକକ ଜନିତ ଏହିସବୁ ଜିନିଷକୁ ବୁଝାଇଥାଏ। ତେଣୁ 2021 ମସିହାରେ ଜଳ ତତ୍ତ୍ଵ ଅଧିକ ଥିବାରୁ ମୂତ୍ରାଶୟ ଜନିତ ରୋଗ ଓ ବୃକକ ଜନିତ ରୋଗ ଅଧିକ ଦେଖାଦେବାର ସମ୍ଭାବନା ଅଛି। ତେଣୁ 2021 ମସିହାରେ ଏହିସବୁ ଯେଉଁ ପୂର୍ବରୁ ମସିହାରେ ଜନ୍ମ ହେବା ଲୋକ କହିଥିଲି ସେମାନେ ଟିକେ ସତର୍କ ରହିବା ଉଚିତ। ଏବେ 2021 ମସିହାରେ ଶିଳ୍ପ ବିଷୟରେ କିଛି ଆଲୋଚନା କରିବା। ଆକାଶ ତତ୍ତ୍ଵ ହେଉଛି ଅଟୋମୋବାଇଲ ଶିଳ୍ପ, ଇଞ୍ଜିନିୟରିଂ ଶିଳ୍ପ, ବ୍ୟାଙ୍କ ଶିଳ୍ପ ଏବଂ ମେସିନାରୀ ଶିଳ୍ପ, ଏହିସବୁ ଶିଳ୍ପ କ୍ଷେତ୍ରରେ ଏ ବର୍ଷ ସିରିୟସ୍ କମ୍ପିଟିସନ୍, ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତା ଘଟିବାର ସମ୍ଭାବନା ରହୁଛି। କାହିଁକି ନା ଆକାଶ ତତ୍ତ୍ଵ ଦୁର୍ବଳ ଅଛି। 2020 ମସିହାରେ ମଧ୍ୟ ଏହିସବୁ ବ୍ୟବସାୟ
ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାହା 2021 ମସିହାରେ ମଧ୍ୟ କଣ୍ଟିନ୍ୟୁ କରିବ। ଜଳ ତତ୍ତ୍ୱର ବ୍ୟବସାୟ ଗୁଡ଼ିକ ହେଉଛି ସିପିଂ ବା ପାଣି ଜାହାଜରେ ବ୍ୟବସାୟ କରିବା, ଟ୍ରାନ୍ସପୋର୍ଟେସନ, କମ୍ୟୁନିକେସନ ଏବଂ ବେଭରେଜ। 2021 ମସିହାରେ ଜଳ ତତ୍ତ୍ୱ ଅଧିକ ଥିବାରୁ ଅସନ୍ତୁଳିତ ହୋଇପଡ଼ିଛି, ତେଣୁ ଏହିସବୁ ବ୍ୟବସାୟରେ ମଧ୍ୟ ନୈରାଶ୍ୟତା ପ୍ରକାଶ ପାଇବ। ବାୟୁ ତତ୍ତ୍ୱ ହେଉଛି ଫେସନ, ମିଡ଼ିଆ, ବୁକ୍ ବା ବହି ଶିଳ୍ପ, ପରିବେଶ ଓ ପର୍ଯ୍ୟାବରଣ ଶିଳ୍ପ। 2021 ମସିହାରେ ବାୟୁ ତତ୍ତ୍ୱ ଅତ୍ୟନ୍ତ ଦୁର୍ବଳ ଥିବାରୁ ଏହିସବୁ ବ୍ୟବସାୟରେ ଆଶାଜନକ ସଫଳତା ମିଳିବ ନାହିଁ। ପଞ୍ଚମହାଭୂତ ମଧ୍ୟରୁ ତିନି ତତ୍ତ୍ୱର ବ୍ୟବସାୟରେ ଘାଟା ଆସୁଥିଲା ବେଳେ ଦୁଇଟି ତତ୍ତ୍ୱ ଅଗ୍ନି ଓ ଭୂମି ତତ୍ତ୍ୱ ଏହି ସମ୍ପର୍କୀୟ ବ୍ୟବସାୟରେ ଆଶାତୀତ ସଫଳତା ମିଳିବ। ଅଗ୍ନି ତତ୍ତ୍ୱର ବ୍ୟବସାୟ ହେଉଛି ଅଏଲ, ଏନର୍ଜି, ପାୱାର ଜେନେରେସନ, ରେଷ୍ଟୁରାଣ୍ଟ, ଏଣ୍ଟରଟେନମେଣ୍ଟ, ଏହିସବୁ ଶିଳ୍ପ କ୍ଷେତ୍ରରେ ଆଶାତୀତ ସଫଳତା ମିଳିବ। କାହିଁକିନା ଅଗ୍ନି ତତ୍ତ୍ୱର ଅର୍ଥ ହେଉଛି ଆକାଶ ତତ୍ତ୍ୱ। 2021 ମସିହାରେ ଋଣାତ୍ମକ ଆକାଶ ତତ୍ତ୍ୱ ରହିଛି। ଦ୍ୱିତୀୟରେ ଭୂମି ତତ୍ତ୍ୱର ବ୍ୟବସାୟ ହେଉଛି ରିଏଲ ଇଷ୍ଟେଟ, ଲ୍ୟାଣ୍ଡ ଡେଭଲପମେଣ୍ଟ, ମାଇନିଂ, ଇନ୍ସୁରାନ୍ସ, କମ୍ପ୍ୟୁଟର ସଫ୍ଟୱେୟାର ଏବଂ ଟେକ୍ନୋଲୋଜି। ଏହିସବୁ ଶିଳ୍ପରେ ପ୍ରଚୁର ଅର୍ଥ ମିଳିବା ସମ୍ଭାବନା ଅଛି, କାହିଁକିନା ଭୂମି ତତ୍ତ୍ୱର ଅର୍ଥ ହେଉଛି ବା ମନି ହେଉଛି ଜଳ ତତ୍ତ୍ୱ। ଏ ବର୍ଷ ଜଳ ତତ୍ତ୍ୱ ବହୁତ ସବଳ ଅଛି। ଏହି ଦୁଇ ତତ୍ତ୍ୱର ବ୍ୟବସାୟ ଏ ବର୍ଷ ଆଶାତୀତ ସଫଳତା ଲାଭ କରିବ। କିନ୍ତୁ ସେୟାର ମାର୍କେଟରେ ଯେଉଁମାନେ ଅର୍ଥ ନିବେଶ କରିବାକୁ ଚାହୁଁଛନ୍ତି ସେମାନେ ଟିକେ ସତର୍କ ରହିବା ବିଧେୟ, କାହିଁକିନା 2020 ମସିହାରେ ଜଳ ତତ୍ତ୍ୱ ଅଧିକ ଥିଲା ଏବଂ ସେୟାର ମାର୍କେଟରେ ଉତ୍ତାର ଚଢ଼ାଅ ରହୁଥିଲା। ସେହି ଜଳ ତତ୍ତ୍ୱ 2021 ମସିହାରେ ମଧ୍ୟ ପ୍ରୋମିନେଣ୍ଟ ରହୁଛି। ସେୟାର ମାର୍କେଟ ଅଗ୍ନି ତତ୍ତ୍ୱକୁ ବୁଝାଏ। ଅଗ୍ନି ତତ୍ତ୍ୱ ଅତ୍ୟନ୍ତ ଦୁର୍ବଳ ଅଛି ଏବଂ ଜଳ ତତ୍ତ୍ୱ ଅତ୍ୟନ୍ତ ସବଳ ଥିବାରୁ ସବୁବେଳେ ଜଳ ଅଗ୍ନିକୁ ଲିଭେଇବାକୁ ଚେଷ୍ଟା କରିବ। ତେଣୁ 2020 ମସିହାର ସେୟାର ମାର୍କେଟର ଅବସ୍ଥା 2021 ମସିହାରେ ମଧ୍ୟ କାଏମ ରହିବ। ଉତ୍ତାର ଚଢ଼ାଅ ସବୁବେଳେ ଲାଗିକି ରହିବ, ସବୁବେଳେ ଟେନସନ୍ ଦେବ। ତେଣୁ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ନିବେଶ କରିବା ପାଇଁ ଚାହୁଁଛନ୍ତି ସେମାନେ ଟିକେ ସତର୍କ ରହିକି ଏ ବ୍ୟବସାୟକୁ ଦେଖିବେ। ମଣିଷ ତ ନୂତନ ଆଶା ଓ ନୂତନ ସମ୍ଭାବନାକୁ ନେଇକି ଆଗକୁ ଆଗକୁ ଚାଲିଥାଏ, ତେଣୁ 2021 ମସିହା ଖାଲି ଯେ ଆମକୁ ଏମିତି ଦୁଃଖ ଓ ଦୁର୍ଘଟଣା ଦେଉଥିବ ତା ନୁହେଁ, ଆହୁରି ମଧ୍ୟ ଅନେକ ଭଲ କଥା ବି ଦେବ। ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ରହିଲି, ଧନ୍ୟବାଦ।